ଅଜବ କହିପାରନ୍ତି କି ଆଶ୍ଚର୍ଯ୍ୟ। ଫିଲ୍ମ ନିର୍ମାଣକୁ ଲାଗିଥିଲା 23 ବର୍ଷ। ଚାଲି ଯାଇଥିଲା ଦୁଇ ଅଭିନେତା ଓ ନିର୍ଦ୍ଦେଶକଙ୍କ ଜୀବନ। ଜାଣିଛନ୍ତି କି ବହୁ ପ୍ରତୀକ୍ଷିତ ଫିଲ୍ମର ନାଁ କ'ଣ? ଭାରତୀୟ ଫିଲ୍ମର ଇତିହାସ ପ୍ରାୟ 110 ବର୍ଷ ପୁରୁଣା। ଚଳଚ୍ଚିତ୍ର ନିର୍ମାଣର ଇତିହାସ ଯେତିକି ପୁରୁଣା ସେତିକି ଚିତ୍ତାକର୍ଷକ। ଏହି ଇଣ୍ଡଷ୍ଟ୍ରିରେ ଅନେକ ଅନନ୍ୟ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଏହିପରି କିଛି ଚଳଚ୍ଚିତ୍ର ମଧ୍ୟ ତିଆରି କରାଯାଇଛି ଯାହାର ମୂଲ୍ୟ ଦର୍ଶକ ପରେ ବୁଝନ୍ତି। ଆଉ ଏପରି କିଛି ଚଳଚ୍ଚିତ୍ର ବି ଅଛି ଯାହା ବକ୍ସ ଅଫିସରେ ହୋଇଛି ଫ୍ଲପ୍। ଏପରି କିଛି ଚଳଚ୍ଚିତ୍ର ଏମିତି ମଧ୍ୟ ଥିଲା ଯାହା ଫିଲ୍ମର କାହାଣୀ ଅପେକ୍ଷା ତିଆରି ବିଷୟରେ ହୁଏ ଅଧିକ ଆଲୋଚନା। ତେବେ ସାଧାରଣତଃ ଗୋଟିଏ ଫିଲ୍ମ ନିର୍ମାଣ କରିବାକୁ ବର୍ଷେ କି 2 ବର୍ଷ ଲାଗୁଥିବ, କିନ୍ତୁ ଏମିତି ଏକ ଫିଲ୍ମ ଯାହାକୁ ତିଆରି କରିବାକୁ 23 ବର୍ଷ ସମୟ ଲାଗିଥିଲା। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ଏକଦମ ସତ। ଆଶ୍ଚର୍ଯ୍ୟକର କଥା ହେଉଛି ଫିଲ୍ମଟି ନିର୍ମାଣ ହେବା ପୂର୍ବରୁ ସେହି ଫିଲ୍ମରେ ଅଭିନୟ କରିବାକୁ ଥିବା ଅଭିନେତାଙ୍କର ମୃତ୍ୟୁ ହୋଇଥିଲା। ଚଳଚ୍ଚିତ୍ର ଶେଷ ହେବା ପୂର୍ବରୁ ନିର୍ଦ୍ଦେଶକଙ୍କର ମୃତ୍ୟୁ ହୋଇଥିଲା, ଆଉ ରିଲିଜ୍ ହେବା ପୂର୍ବରୁ ସେ ଫିଲ୍ମରେ ଅଭିନୟ କରିଥିବା ଅଭିନେତାଙ୍କର ହୋଇଥିଲା ମୃତ୍ୟୁ। ଆପଣ ଜାଣନ୍ତି କି ଏହା କେଉଁ ଚଳଚ୍ଚିତ୍ର? ଏହି ଚଳଚ୍ଚିତ୍ର ନାଁ ଲଭ୍ ଆଣ୍ଡ ଗଡ୍, ଯାହାକୁ ତିଆରି କରିବାକୁ 2 ଦଶନ୍ଧିରୁ ଅଧିକ ସମୟ ଲାଗିଥିଲା। କେ ଆସିଫ୍ ଏହି ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଚଳଚ୍ଚିତ୍ରଟି ଲୈଲା ମଜ୍ନୁଙ୍କ ପ୍ରେମ ଉପରେ ଆଧାରିତ ଥିଲା, ଯେଉଁଥିରେ ସଞ୍ଜୀବ କପୁର ମଜ୍ନୁ ଓ ଲୈଲା ହୋଇଥିଲେ ମିମି। କେ ଆସିଫ୍ଙ୍କ ପାଇଁ ଏହି ଚଳଚ୍ଚିତ୍ର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଆସିଫ୍ଙ୍କର ପ୍ରଥମ କଲର୍ ଫିଲ୍ମ ଥିଲା। ଏହି ଚଳଚ୍ଚିତ୍ରଟି ସୁଟିଂ 1963ରୁ ଆରମ୍ଭ ହୋଇଥିଲା। କିଛି କାରଣରୁ ଫିଲ୍ମର ସୁଟିଂକୁ ମଝିରେ ବନ୍ଦ କରିବାକୁ ପଡ଼ିଥିଲା। ଫିଲ୍ମର ସୁଟିଂ 1970ରେ ଆରମ୍ଭ ହୋଇଥିଲା, ଏହାପରେ ଫିଲ୍ମର ସୁଟିଂ ପୁଣି ବନ୍ଦ ହୋଇଗଲା ଏବଂ ଏହା ସମାପ୍ତ ହେବା ବେଳକୁ ହୋଇଥିଲା 1986 ବର୍ଷ। 3 ଜଣ ବିଶେଷ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ। ଏହି ଚଳଚ୍ଚିତ୍ରର ସୁଟିଂ ଗୁରୁ ଦତ୍ତଙ୍କଠାରୁ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ବର୍ଷ ତାଙ୍କର ଦେହାନ୍ତ ହେଲା, ଯେଉଁ କାରଣରୁ 4 ବର୍ଷ ପର୍ଯ୍ୟନ୍ତ କାମ ବନ୍ଦ ହୋଇଥିଲା। ଏହାପରେ 1940ରେ ସଞ୍ଜୀବ କୁମାରଙ୍କ ସହ ପୁଣି ସୁଟିଂ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଯେଉଁ ଫିଲ୍ମ ପାଇଁ ଆସିଫ୍ ଖୁବ୍ ଉତ୍ସାହିତ ଥିଲେ, ସେହି ପ୍ରୋଜେକ୍ଟ ମଝିରେ 1971ରେ ତାଙ୍କର ହୋଇଥିଲା ମୃତ୍ୟୁ। ଏହାପରେ ଫିଲ୍ମ ପୂରା କରିବାର ଦାୟିତ୍ୱ ନେଇଥିଲେ ଆସିଫ୍ଙ୍କ ପତ୍ନୀ। ଫିଲ୍ମଟିର ସୁଟିଂ ସରିବା ପରେ ଏବଂ ରିଲିଜ୍ ପାଇଁ ହେଉଥିଲା ପ୍ରସ୍ତୁତ, ସପ୍ତାହ ପରେ ଫିଲ୍ମ ରିଲିଜ୍ ବି ହୋଇଥାନ୍ତା, ହେଲେ ତା ପୂର୍ବରୁ ଅଭିନେତା ସଞ୍ଜୀବ କପୁରଙ୍କର ହୋଇଥିଲା ମୃତ୍ୟୁ। ତେଣୁ ଫିଲ୍ମଟିକୁ କେହି ଅଶୁଭ କହୁଥିବା ବେଳେ କେହି ଏହାକୁ ସଂଯୋଗବଶତଃ ବୋଲି କହୁଛନ୍ତି। ତେବେ ଏହି ଘଟଣା ଆଜି ବି ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।